ତତେ ନୁହଁ, ତତେ ଆସୁନି, ନିକିକି ଆସେ। ନାଇଁ ନାଇଁ ତତେ ଆସେ, ଭଲ ଲାଗେ। ପିନ୍ଧେ ପିନ୍ଧେ ପିନ୍ଧେ, ବାବା ଚିଡ଼ିବେ। ସବୁ ଗୀତ ତାକୁ ଆସେ। ରାଇମ୍ ସା ଗୋଟେ ବୋଲିଦେବୁ ଟି? ରାଇମ୍ସ A B C D E F G H I J K L M N O P Q R S T U V W X Y Z। ଏଇଟା ତ ନର୍ସରୀ ପାଠ, ଆଉ ତୁ ଏଗୁଡ଼ାକ ଏଲକେଜିରେ ପଢ଼ିଲେ କ'ଣ ହବ? କାନା କୁଲେ ପଢ଼ିବୁ ଆଉ ମାସେ ଯାଉ। ଯୋଉ ସ୍କୁଲରେ ପଢୁଛୁ ସେ ସ୍କୁଲରେ ପଢ଼ିବୁ, କ୍ଲାସ୍ ୱାନକୁ, ଯୋଉଠିକି ଯିବୁ କ୍ଲାସ୍ ୱାନକୁ। ଏଲକେଜିରେ ଅଭିନେ ଏଲକେଜି, ଏବେ ତାପରେ ୟୁକେଜି। ହଁ ଏଲକେଜି, ହଁ ଏଲକେଜି, ହଁ କହିଲି ଏଲକେଜି। ହଁ ପଢ଼ୁନୁ, ଛାଡ଼ିଦେବି। କାହାକୁ? ତତେ ଛାଡ଼ିଦେବି? କୋଉଠି ଛାଡ଼ିଦେବି? ଆଉ ସ୍କୁଲ ଯାଉଛୁ, ଏ ଡ୍ରେସ୍ ପିନ୍ଧୁଛୁ ସ୍କୁଲ ଡ୍ରେସ୍। ତୋ ମୁଣ୍ଡରେ କିଛି ନାହିଁ, ପାଠ ସବୁଠେ ଏକା, କାହ୍ନା କୁଲ ହଉ କି ରିଷି କୁଲ ହଉ କି ଯାହା କୁଲ ହଉ। ହଉ ମୁଁ ରିଷି ଭାଇ ଫୋନ କରେ, ରିଷି ଭାଇ ଆସୁ। ରିଷି ଭାଇ ବାର ଖାଇବ, ଆଉ ଆପଣ ବାଇ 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 ଗୁଗୁ ଟାଟା ଟାଟା ବାଇ ବାଇ। ଚାଲ ଗହମଟା ଧୋଇ ଦେବି, ଖରା ହଉଛି ଶୁଖି ଦେବି ନା। ଭଲ ଗହମଟା ମାନେ ପରିଷ୍କାର ଅଛି, ଗୋଟେ ଗୋଟେ ଧୋଇ ଛତ୍ର କରିବି। ଧୋଇଦେବା ଆଉ ଧୋଇକି ଶୁଖେଇ ଦିଏ କଥା। ଆଉ କହିଲାନି ଯେ ମଟର କାପାସିଟର ଡାଉନ ହେଇଯାଇଛି, କାପାସିଟର ଖରାପ ହେଇଯାଇଛି, ଗୋଟେ କାପାସିଟର ନ ପକେଇଲେ ଚାରିଟାରେ ପାଣି ଉଠେଇବନି। ନାଇଁ ସେ କାପାସିଟର ନ ପକେଇଲେ ହବନି ବା, ସେଟା ଯେ ତାର ମଟର ଠିକ ହେଇଛି, କାପାସିଟର ହିଁ ଖରାପ ହେଇଯାଇଛି। ନମସ୍କାର, ଗୁଡ଼ ମର୍ଣ୍ଣିଂ, ୱେଲକମ୍ ଟୁ ମାଇ ଚ୍ୟାନେଲ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳର ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ସକାଳର କାମ ସବୁ ଏତେ ସରିଲି, ଆସିଲି ଗହମଟା ବି ଧୁଆଧୁଇ କରିକି ଥୋଇକି ଆସିଛି, ତାକୁ ଶୁଖେଇନି, ତା'ଠୁ ଗୋଟେ କପଡ଼ା ନେବି, କପଡ଼ା ଉପରେ ପକେଇଦେଲେ ଶୀଘ୍ର ଶୁଖିଯିବ। ଆଉ ମାଙ୍କଡ଼କୁ ବି ଟିକେ ଜଗିବାକୁ ପଡ଼ିବ ନା, ମାଙ୍କଡ଼ ଆମ ପଟେ ବହୁତ ମାଙ୍କଡ଼ ଯାଏ ଖାଇଦିଅନ୍ତି। ଆଉ ଗୁଗୁ ଏବେ ଆସିଯିବ, ଆଉ ଏମାନେ ସବୁ ଯିବେ ଆଜି, ଖୁଡ଼ି ଦାଦା ଇଏ ସବୁ ଯିବେ ଆଜି ଗୋଟେ ପଟ ଗୁଆ ପକେଇବାକୁ। ଗୋଟେ ପଟ ନା ଆମର ବହୁତ ସାରା ବନ୍ଧୁ ନା, ଜଏଣ୍ଟ ଫ୍ୟାମିଲିରେ ତ ଅଧିକା ବନ୍ଧୁ। ଆଉ
ଯିଏ ଗୋଟେ ଗୋଟେ ପଟ ଲାଇନ୍ ଯାଉଛନ୍ତି, ଛଅ ସାତ ଘର ଏକାଦିନେ କାମ ସାରିକି ଆସିବେ। ଆଜି ସାରିଲା ପରେ ଆଉ ଅଳ୍ପ କିଛି ରହିବ, ଦେଖାଯିବ। ଆଉ ଅଳ୍ପ ଗୋଟି ଗୋଟିକିଆ ବନ୍ଧୁ ଯେଉଁ ଏପଟ ସେପଟ ହେଇ ରହୁଛନ୍ତି, ତାକୁ ବାପା ହରିକା ଯିବେ ଦେଇକି ଆସିବେ ଆଉ। ଚାଲ ଏବେ କ'ଣ କରିବା ଦେଖ। ଚାଲ କହିଲେ ବି ଶୁଣୁନାହାନ୍ତି। ହଉ ଠିକ୍ ଅଛି, ଯାଉଛି। ଆକୁ ଭଙ୍ଗା ଭଙ୍ଗି କରିବି, କେତେ କାମ କରିବି ଯେ ମୁଁ ପାଗଳା ହେଇଗଲାଣି। କାଲି ରାତିରେ କହିଲି ଲୁଗାପଟା ଭାଙ୍ଗିବାକୁ, ଭାଙ୍ଗି ପାରିଲିନି, ସବୁ ପଡ଼ିଛି। ଏବେ ବି ଭାଙ୍ଗି ପାରିବିନି, 10ଟା ବାଜିଲାଣି। ଆଉ ଗୁଗୁ ଆସିବ, ତା କାମ ସାରିଲି, ଯାଉ ଦେଖିବି, ଚେଷ୍ଟା କରିବି ଅଧା ଅଧା ଭାଙ୍ଗିଦେବି। ଆଗ ଟିକେ ଫୋନ୍ କରି ପଚାରିଦିଏ। ହଉ ଚାଲିଛି ମୋର, ଏଇଟା ମାଛ ତରକାରୀ ଅଲରେଡ଼ି ବସିଗଲାଣି, ମାଛ ଭଜା ହେଇକି ମାଛ ତରକାରୀ। ଏଇଟା ବେସର ହେଉଛି ମାଛ ବେସର। ଏଇଟା ମସଲା ଚିକେନ ପାଇଁ, ଚିକେନ ପାଇଁ ଏଇଟା ମସଲା କଷି ବେସର ବୋଉ ବାଟି ଦେଇଥିଲେ। ଏଇଠି ଏମିତି ପିଆଜ ରସୁଣ ଟିକେ ହେମଦସ୍ତା ଛେଚି ଟିକେ ବୁଲିଦେଲି। ଏଇଟା ଚିକେନ ବେସରଟା ଟିକେ ଟାଇମ୍ ଲାଗିବ, ତାପରେ ଆମ ତଳ ଇନଭର୍ଟର୍ଟା ଟିକେ ହେଇଗଲାଣି, ଆଉ ମାନେ ଚାର୍ଜ ଖରାପ ପାଖାପାଖି ହେଇଗଲାଣି। ତଥାପି ବ୍ୟାଟେରୀ କେତେ ବର୍ଷ, 2-3 ବର୍ଷ ହେଲା ଲାଗିଲା, ଆଉ 3 ବର୍ଷ ଲାଗିଛି ବ୍ୟାଟେରୀଟା, ଆଉ 3-4 ବର୍ଷ ହେବ, 3 ବର୍ଷ। ଆଗ ଏ ବ୍ୟାଟେରୀଟା ଲାଗିଲା, ପଛରେ ଉପର ବ୍ୟାଟେରୀଟା ଲାଗିଲା। ଚାଲ କାଇଁ, ଆମର ବା ଯୋଡ଼େ ଇନଭର୍ଟର ଦୁଇପଟେ ଦୁଇଟା ହେଉଛି। ଏଇଟା ଖାଇବା ପାଇଁ ପାଗଳା କରିଲି, ବମ୍ବେଇ ଲଡ଼ୁ ସରିଲା, ଚିକେନ ଆରମ୍ଭ ହେଲା ନା। କାଇଁ ତତେ ମୋବାଇଲ କାଇଁ ଖାଇବ, ସେ କହିଲା ମୁଁ ଛାତ ଉପରେ ଯିବି ଖାଇବି। ଦାଦା ଯୋଉ କହୁଛ, ମତେ ଖରାରେ ଭଲ ଭଲ ଲାଗେନି। ହେଇଗଲା ଗୁଗୁର ତା ବାବାର ଶୋଇଛନ୍ତି, ରିଷି ବାହାରିଛି ତାଙ୍କ ପିସ୍ ତାଙ୍କ ଘରକୁ ଯିବେ, ଆଉ ମୁଁ ତ ସହଜ କରିଦେଉଛି। ଟିକେ ଇଏ କ୍ରିମ୍ଟା ମଶ୍ଚରାଇଜର୍ ଲଗେଇଦେଲି, ସିଏ ଚିଲଉଛି ଯେ ସେ ତେଲ ମୋ ମୁହଁରୁ ବୋହିବ, ସେଇ ତେଲ ସେଇ କ୍ରିମ୍ ଲଗ। ଆମେ ଦୁଇଜଣ ଯାକ କଥା ହେଉନୁ, ଚୁପ୍ ଚୁପ୍ ହେଇ କଥା ହେଉଛୁ। ଶୋଇଛନ୍ତି, ଖଡ଼ ଖାଡ଼ କଲେ ପାଟି କଲେ, କବାଡ଼ ଖୋଲିକି ଡ୍ରେସ୍ ଫ୍ରେସ୍ ବାହାର କଲି, କେଁ କାଁ ହେଲା ଚିଲେଇଲେ। ସେଇ ସହିତ ଆମେ ଦୁଇ ଜଣ ଯାକ କିଛି କଥା ହେଉନି, ଯାହା ଧୀରେ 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 କଥା ହେଉଛି, ସେ କେମିତି ହେଉଛି। କେଉଁପଟେ ଗଲୁ କିରେ ରିଷି, ରିଷି ତାର ଗଲା ବୋ ଗଲା, ରିଷି ରିଷି ତାର ଗଲା ତା ପିସରକୁ ଗୁଆ ପକେଇବାକୁ। ବାପାଙ୍କର ତାର ଗଲେ, ସେ ଘରେ କପୁନି, ସେ ଶୋଇଛନ୍ତି ହେଲେ ପାଟି କିଛି ଗଲୁ, ଧୀରେ ଧୀରେ ପାଟି କରି ପଳାଇଲୁ। Thank you.